ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ପାରିବାରିକ ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ବର୍ଷା ହାଜର ହୋଇଛନ୍ତି। ପାରିବାରିକ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବହୁଚର୍ଚ୍ଚିତ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ପାରିବାରିକ ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତି। ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ବର୍ଷା ହାଜର ହୋଇଛନ୍ତି। ପାରିବାରିକ କୋର୍ଟରେ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଏବଂ ବର୍ତ୍ତମାନ ଇଏ ପାରିବାରିକ ବିବାଦ ମାମଲାରେ ହାଜର ହୋଇଛନ୍ତି। ଅର୍ଥାତ୍ ବହୁ ଚର୍ଚ୍ଚିତ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ପାରିବାରିକ ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ କୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ହାଜର ହୋଇଛନ୍ତି। ପାରିବାରିକ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଇମ୍ରାନ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଇମ୍ରାନ, କ'ଣ ଅଧିକ ଅପଡେଟ୍ ଆସୁଛି? ଆପଣ ଜାଣିଥିବେ, ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଉଭୟଙ୍କର ଯେହେତୁ ପାରିବାରିକ ବିବାଦ ମାମଲା କଟକ ପାରିବାରିକ କୋର୍ଟରେ ମଧ୍ୟ ଚାଲିଥିଲା ଏବଂ ଉଭୟଙ୍କୁ ପୂର୍ବରୁ ମଧ୍ୟ ଆଜି ସେମାନେ ହାଜର ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଥିଲା କୋର୍ଟଙ୍କର ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଉଭୟ ଷ୍ଟାର ଦମ୍ପତି କଟକ ପାରିବାରିକ ଅଦାଲତରେ ହାଜର ହୋଇଛନ୍ତି। ଏବଂ ଯେହେତୁ ଉଭୟଙ୍କର ଯେଉଁ ରହିଥିଲା ପାରିବାରିକ ବିବାଦ ଅର୍ଥାତ୍ ବିବାହ ବିଚ୍ଛେଦକୁ ନେଇକି ଯେଉଁ ମାମଲା କୋର୍ଟରେ ବର୍ତ୍ତମାନ ଚାଲିଥିଲା ଏବଂ ତାକୁ କିପରି ଭାବରେ କାଉନ୍ସେଲିଂ ମାଧ୍ୟମରେ ସମାଧାନ କରାଯାଇପାରିବ ସେଇ ନେଇ ଯେହେତୁ କୋର୍ଟଙ୍କର ମଧ୍ୟ ଉଦ୍ୟମ ରହିଥିଲା ଏବଂ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଉଭୟଙ୍କର କାଉନ୍ସେଲିଂ ମଧ୍ୟ କରାଯିବ। ଏବଂ ଯେହେତୁ ଆପଣ ଜାଣିଥିବେ ଗତଥର ବା ଗତ ଯେଉଁ ଶୁଣାଣି ହୋଇଥିଲା ବା ଗତ ଶୁଣାଣି ସମୟରେ ଉଭୟ ମଧ୍ୟ ହାଜର ହୋଇଥିଲେ ଏବଂ ଉଭୟଙ୍କୁ ଯେହେତୁ କୋର୍ଟ କାର୍ଯ୍ୟକୁ ଅସହଯୋଗ କରିବାକୁ ସେମାନଙ୍କୁ 5,000 ଟଙ୍କା ଦେବା ପାଇଁ ମଧ୍ୟ କୋର୍ଟ କହିଥିଲେ। ଉଭୟ ମଧ୍ୟ 5,000 ଟଙ୍କା ଜମା କରିଥିଲେ, ତା ସହିତ ରିସିପ୍ଟ ମଧ୍ୟ କୋର୍ଟରେ ଦେଖାଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କୋର୍ଟ ମଧ୍ୟ ତାଗିଦ କରିଥିଲେ ଯେ କୋର୍ଟଙ୍କର ସବୁ କାର୍ଯ୍ୟକୁ ସେମାନେ ସହଯୋଗ କରିବେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନେ ଆସିକି କୋର୍ଟରେ ହାଜର ହେବେ। ସେହି ପରିପ୍ରେକ୍ଷୀରେ ଆଜି ସେମାନେ ଉଭୟ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଆଜି କଟକ ପାରିବାରିକ ଅଦାଲତରେ ହାଜର ହୋଇଛନ୍ତି ଏବଂ ଉଭୟଙ୍କୁ କାଉନ୍ସେଲିଂ କରିବା ପାଇଁ ମଧ୍ୟ କୋର୍ଟ ଯେହେତୁ ଆଜି ଦିନ ଧାର୍ଯ୍ୟ କରିଥିଲେ, ଦିନ 2ଟା ପରେ ଆରମ୍ଭ ହେବ କାଉନ୍ସେଲିଂ ଏବଂ ସେଥିପାଇଁ ସେହି ସମୟ ଅନୁଯାୟୀ ବା କୋର୍ଟଙ୍କର ସମୟ ଏବଂ ଦିନ ଯୋଉ ଧାର୍ଯ୍ୟ କରିଥିଲେ ସେ ଦିନ ଏବଂ ସମୟ ଧାର୍ଯ୍ୟ ଅନୁଯାୟୀ ଆଜି ଉଭୟ ମଧ୍ୟ ହାଜର ହୋଇଛନ୍ତି ଏବଂ ସେମାନଙ୍କର ଉଭୟ ପକ୍ଷଙ୍କର ଓକିଲ ମଧ୍ୟ ତାଙ୍କ ସହ ସାମିଲ ମଧ୍ୟ ରହିଛନ୍ତି। ଏବଂ ଆପଣ ଜାଣିଥିବେ ଯେତେବେଳେ ବିବାହ ବିଚ୍ଛେଦ ମାମଲା କୌଣସି ବି କାହାର ବି ଯେତେବେଳେ ଆସେ ତ କୋର୍ଟଙ୍କର ସବୁଠୁ ବଡ଼ ଉଦ୍ୟମ ରହିଛି ଯେ କିପରି ଭାବରେ କାଉନ୍ସେଲିଂ ମାଧ୍ୟମରେ ସେମାନଙ୍କର ସେ ବିବାଦକୁ କେମିତି ସମାଧାନ କରାଯାଇପାରିବ ଅର୍ଥାତ୍ ବିବାହ ବିଚ୍ଛେଦରୁ ସେମାନେ କିପରି ଭାବରେ ବର୍ତ୍ତମାନ ରହିପାରିବେ ସେ ନେଇ ମଧ୍ୟ କୋର୍ଟଙ୍କର ମଧ୍ୟ ଉଦ୍ୟମ ରହିଛି। ଯେ ଯେଉଁ ଉଦ୍ୟମକୁ ଆଜି ମଧ୍ୟ କୋର୍ଟ କୋର୍ଟେ କୋଠି ସିସି ମଧ୍ୟ ଦେଖିବାକୁ ମଧ୍ୟ ମିଳୁଛି ଏବଂ ଯେହେତୁ କାଉନ୍ସେଲିଂ କରାଯିବ, ଯଦି କାଉନ୍ସେଲିଂରେ କୌଣସି ଫଳାଫଳ ନ ଆସେ ତାହେଲେ ଆଗାମୀ ସମୟରେ ବିବାହ ବିଚ୍ଛେଦକୁ ନେଇକି କିପରି ଭାବରେ ଯେଉଁ ପ୍ରକ୍ରିୟା ଚାଲିବା କଥା ସେଇଟା କେମିତି ଚାଲିବ ତାକୁ ମଧ୍ୟ ନେଇକି ପରବର୍ତ୍ତୀ ଅବସ୍ଥାରେ ସେ ପ୍ରକ୍ରିୟା ମଧ୍ୟ ଜାରି କରାଯିବ। କିନ୍ତୁ ତା ପୂର୍ବରୁ କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ଆଜି ମଧ୍ୟ କାଉନ୍ସେଲିଂ କରାଯିବ ଏବଂ କାଉନ୍ସେଲିଂ ପରେ କ'ଣ ଫଳାଫଳ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପ୍ରକୃତରେ କାଉନ୍ସେଲିଂଟି ସଫଳ ହେଇଛି କି ବିଫଳ ହେଇଛି ତାହା ଯେତେବେଳେ କାଉନ୍ସେଲିଂ ପରେ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଏବଂ ଅର୍ଡର କିଛି ଦେବେ ତାପରେ ଜଣାପଡ଼ିବ ପ୍ରକୃତରେ କ'ଣ ରହିଥିଲା କାଉନ୍ସେଲିଂର ସ୍ଥିତି। ମାଧୁରୀ, ଓକେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇମ୍ରାନ, ସାଂସଦ ଅନୁଭବ ମହାନ୍ତି ମଧ୍ୟ ହାଜର ହୋଇଛନ୍ତି। ମାଧୁରୀ, ଉଭୟ ଆଜି ହାଜର ଥିଲେ, ଯାହାକି ସୂଚନା ଦେଉଥିଲେ ସର୍ବପ୍ରଥମେ ଆମେ ତା ଭିଜୁଆଲ ଦେଖାଉଥିଲୁ ବା ବର୍ଷା ପ୍ରିୟଦର୍ଶିନୀ ସର୍ବପ୍ରଥମେ ଆସିକି କୋର୍ଟରେ ହାଜର ହେଲେ ଏବଂ ତାର କିଛି ସମୟ ପରେ ସାଂସଦ ଅନୁଭବ ମହାନ୍ତି ଆସିକି କୋର୍ଟରେ ମଧ୍ୟ ହାଜର ହୋଇଛନ୍ତି। ଉଭୟ ବର୍ତ୍ତମାନ ପାରିବାରିକ ଅଦାଲତଙ୍କର କୋର୍ଟରେ ମଧ୍ୟ ସେମାନେ ଅଛନ୍ତି ଏବଂ ଉଭୟଙ୍କୁ ଆଉ କିଛି ସମୟ ପରେ କାଉନ୍ସେଲିଂ ମଧ୍ୟ କରାଯିବ। କାଉନ୍ସେଲିଂ ମାଧ୍ୟମରେ ସେମାନଙ୍କର ଏହି ବିବାହ ବିବାଦକୁ କିପରି ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ କୋର୍ଟ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ମାଧୁରୀ, ଓକେ, ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ସମସ୍ତ ସୂଚନା ପାଇଁ।